ତାଲିକାରେ ସାଂଘାତିକ ପରିବର୍ତ୍ତନ। ଉଭୟ ଗୋଷ୍ଠୀ ବସିଲେ କୃଷି ଅଧିକାରୀଙ୍କ ଉପରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ କୃଷି କାର୍ଯ୍ୟାଳୟରେ କୃଷକ କମିଟି ଗଠନରେ ଅନିୟମିତତା ସାମ୍ନାକୁ ଆସିଛି। ଦେଖନ୍ତୁ 14 ତାରିଖର କୃଷି ତାଲିକା ସହ 21 ତାରିଖ କୃଷି ତାଲିକା, ଏହାକୁ ନେଇ ଉପୁଜିଛି ତୁମୂଳ କାଣ୍ଡ କୃଷି କାର୍ଯ୍ୟାଳୟରେ। କିପରି ତାଲିକା ପରିବର୍ତ୍ତନ କରାଗଲା, କାହା ନିର୍ଦ୍ଦେଶକ୍ରମେ ଏଭଳି ପରିବର୍ତ୍ତନ ହୋଇଛି ଓ କାହିଁକି ଏପରି ଅନିୟମିତତା ହୋଇଛି ବୋଲି ମିଳିତ ମେଣ୍ଟ କର୍ମକର୍ତ୍ତା କୃଷି ଅଧିକାରୀଙ୍କୁ ଉତ୍ତର ମାଗିଥିଲେ, କିନ୍ତୁ କୃଷି ଅଧିକାରୀ କୌଣସି ଉତ୍ତର ରଖିପାରିନଥିଲେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବ୍ଲକ ଆତ୍ମା କମିଟିର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ କୃଷକ ତାଲିକାକୁ ନେଇ ବଢ଼ିଛି ଅଡ଼ୁଆ। ତେବେ କୃଷକ ପ୍ରତିନିଧିମାନଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରି ଜିଲ୍ଲା ମୁଖ୍ୟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଆତ୍ମା କମିଟି ସ୍ଥଗିତ ରହିଛି। ଆମର ଏଠି ଯେଉଁ ବ୍ଲକ ଚେୟାରମ୍ୟାନ ଆମର ମାନେ ଯେଉଁ ଆତ୍ମନିର୍ଭର ହେବା କଥା ଅଧିକାରୀ ଅଛନ୍ତି ଏଗ୍ରିକଲଚର ବାହୁ, ଆଜି ଆଲୋଚନା ସମ୍ପୂର୍ଣ୍ଣ ଭାବରେ ଆମେ ହୃଦବୋଧ ହେଲା ଯେ ବାହୁ ନିଜେ ହିଁ ଦାୟୀ, କମିଟି କେମିତି ସୁସ୍ଥ ବାତାବରଣ ଭିତରେ କରାଯାଉ, ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ସରକାରଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା ଗାଇଡ଼ଲାଇନ୍ କି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ଏଠି କମିଟି କରାଯିବା ପାଇଁ ଗୋଟେ ମନମନିକା ଚାଲିଥିଲା, ଏବଂ ନିର୍ଦ୍ଦିଷ୍ଟ ଗୋଟେ କିଛି ଆପ୍ରୋଚ୍ ବା ପ୍ରେସର ପଲିଟିକାଲ ପ୍ରେସର କରାଯାଇଛି। କାରଣ ଗାଇଡ଼ଲାଇନ୍ ଗୋଟେ ବାଟରେ ରହିଛି ଏବଂ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରିକି ଅଲାପଟରେ କରାଯାଇଛି, ବାୟୁଙ୍କୁ ପ୍ରେସର ଆସିଲା ଏବଂ ବାୟୁ ସେଥିପାଇଁ ଦାୟୀ କାହିଁକି ଯେହେତୁ ସରକାର ନୀତି ନିୟମ ତାଙ୍କ ବିଭାଗୀୟ ନୀତି ନିୟମ କାର୍ଯ୍ୟକାରୀ କରିବା ଏଠି ଦାୟିତ୍ୱର ବାୟୁ ଅଛନ୍ତି ତାଙ୍କର ଭୁଲ, ଏବଂ ବହୁତ ଆଲୋଚନା ପରେ ତର୍କ ବିତର୍କ ପରେ ନିଷ୍ପତ୍ତି କରାଗଲା ଯେ ସେ ତାଙ୍କର ସିନିୟର ଅଫିସର ପଚାରିବେ ଏବଂ ଗାଇଡ଼ଲାଇନ୍ ବିଧି ମୁତାବକ ଆଲୋଚନା ତର୍ଜମା କରିକି ସେ ଅନୁସାରେ କମିଟି ଫର୍ମେସନ ହେବ, ସେ ସମୟ ପର୍ଯ୍ୟନ୍ତ କମିଟି ଆସିବ। କାହିଁକି ନା ଶୁଣନ୍ତୁ, 14 ତାରିଖରେ ଗୋଟେ ନୋଟିଫିକେସନ୍ ହେଇଥିଲା, 21 ତାରିଖରେ ପାଇଁ କଲେକ୍ଟର ପୁରୀ ଆଉ ଗୋଟେ ନୋଟିଫିକେସନ୍, ତେଣୁ ସେଇ ନୋଟିଫିକେସନ୍ ଅନୁସାରେ ମୁଁ କ୍ୟାରି ଆଉଟ୍ କରୁଛି। ନୋଟିଫିକେସନ୍ ଅନୁସାରେ ଫାର୍ଷ୍ଟ ମିଟିଂ କରିବା ପାଇଁ ମୁଁ ଡିସିସନ୍ ହେଇଥିଲା 28 ତାରିଖ, ତାପରେ ଫେର ଏଗେନ୍ ଡେଟ୍ ହେଇଯିବ ସିଫ୍ଟେଡ଼୍ ଟୁ 7 ତାରିଖ, ଏବଂ ଫାଇନାଲି ଆଜି ସର୍ବସମ୍ମତିକ୍ରମେ ଡିସାଇଡ଼୍ ହେଲା ଯେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ଏବଂ ଫାଇନାଲ କ୍ଲିୟରେନ୍ସ ଫ୍ରମ୍ ଦି ସିଡିଓଙ୍କ ପାଖରୁ ଆସିଲେ ତ ଭୁଲ ନୁହେଁ, ପ୍ରଶାସନ ଆଦୌ ପ୍ରଶାସନର ଭୁଲ ନୁହେଁ। ତାହେଲେ ଉତ୍ତେଜନା କାହିଁକି ଦୁଇ ଗୋଷ୍ଠୀ ପ୍ରଶାସନର ଆଦୌ ଭୁଲ ନାହିଁ, ଦୁଇ ଗୋଷ୍ଠୀ ତାହେଲେ ଯାହା ଅର୍ଡ଼ର ଆସିଲା ପ୍ରଶାସନ ସେଇଟା କ୍ୟାରି ଆଉଟ୍ କଲା, ତ ପ୍ରଶାସନର ଭୁଲ ହେଲା, ଗୋଟେ ଏପ୍ରୁଭ୍ ହେଇକି ଥିଲା, ଏପ୍ରୁଭ୍ ଚିଠି ଉପରେ ତ ଆମେ କ୍ୟାରି ଆଉଟ୍ କରୁ, ପୂଜା ପରେ ହିଁ ହେବ। ମୁଁ ଏଇଟା ଜଣେଇବି ମୋ ଉପ୍ରସାରକୁ, ଉପ୍ରସାର ଯାହା ସମାଧାନ କରିବି, ଏଇଟା ତ ଆଜି ଡିସିସନ୍ ହେଲା ଯେ ନା ଆଜ୍ଞା 28 ହେବନି 7 ହେବନି, ଏଇଟା ପରେ ଆପଣ ଆପଣଙ୍କ ପ୍ରୋବ୍ଲେମଟା ଜଣାନ୍ତୁ ସିଡିଓକୁ, ସିଡିଓ ଯାହା କହିବେ ସେଇଟା ଅନୁସାରେ ହେବ। ସିଡିଓକୁ ମୁଁ ଜଣେଇଲେ ସିଡିଓ ଫେର କଲେକ୍ଟରଙ୍କୁ ନୋଟିସ୍କୁ ଆଣିବି, ଆପଣ ତ ଡିଟେଲ୍ ବି ଫାଇନାଲ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।